ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମହିଳାଙ୍କୁ ବେହୋସ ନକରି ଏକ ସଫଳ ବ୍ରେନ୍ ଟ୍ୟୁମର ସର୍ଜରୀ ରାଜଧାନୀ ଦିଲ୍ଲୀ ଏମ୍ସରେ ନ୍ୟୁରୋ ସର୍ଜରୀ ବିଭାଗରେ କରାଯାଇଛି। ଅସ୍ତ୍ରୋପଚାର ସମୟରେ ମହିଳା ଜଣକ ହନୁମାନ ଚାଳିଶା ପାଠ କରୁଥିବାର ଜଣାପଡ଼ିଛି। ସାଧାରଣତଃ ଆପଣ ଜାଣିଥିବେ ମସ୍ତିଷ୍କ ଅସ୍ତ୍ରୋପଚାର ସମୟରେ ଉଭୟ ରୋଗୀ ଓ ଡାକ୍ତରଙ୍କ ପାଇଁ ଏକ ଜଟିଳତା ପଦ୍ଧତି ଭାବେ ବିବେଚନା କରାଯାଇଥାଏ। ଏପରି ପରିସ୍ଥିତିରେ ବା ଏପରି କୌଣସି ଅସ୍ତ୍ରୋପଚାର ସମୟରେ ଡାକ୍ତରମାନେ ଖୁବ୍ ସତର୍କତା ଅବଲମ୍ବନ କରନ୍ତି ଯେପରି ରୋଗୀର କୌଣସି ଅସୁବିଧା ନ ହୁଏ। କିନ୍ତୁ ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ନ୍ୟୁରୋ ଆନାଥିସିକ୍ ଟିମ୍ ଦ୍ୱାରା ରୋଗୀଙ୍କୁ ବେହୋସ ନକରି ଅସ୍ତ୍ରୋପଚାର କରାଯାଇଛି। ଏହା ଏକ ନୂତନ ପ୍ରକାରର ଅସ୍ତ୍ରୋପଚାର ବୋଲି କହିପାରିବା। ତେବେ ଏହି ଅସ୍ତ୍ରୋପଚାର ସମୟରେ ମହିଳା ରୋଗୀ ସଚେତନ ରହିବା ସହିତ ଅପରେସନ୍ ଟେବୁଲରେ ହନୁମାନ ଚାଳିଶା ମଧ୍ୟ ପାଠ କରିଥିଲେ। ଗୁରୁବାର ଦିନ ଏମ୍ସରେ 2 ୱେକ୍ କ୍ରୋନିଓ ଟିମ୍ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ 24 ବର୍ଷୀୟ ବୟସ୍କ ବିଦ୍ୟାଳୟର ଶିକ୍ଷୟିତ୍ରୀ ଥିଲେ, ଯାହାର ମସ୍ତିଷ୍କର ବାମ ପାର୍ଶ୍ୱରେ ଏକ ବଡ଼ ମସ୍ତିଷ୍କ ଟ୍ୟୁମର ଥିଲା। ଏହି ଅପରେସନ୍ ସମୟରେ ଥିଏଟରରେ ଉପସ୍ଥିତ କିଛି ସଦସ୍ୟ ଏହାର ଭିଡ଼ିଓ ପ୍ରସ୍ତୁତ କରିଥିଲେ। ସଠିକ୍ ଆନାଥିସିଆ ଯତ୍ନ ଓ ସହାୟକ ଉପକରଣଗୁଡ଼ିକ ଡାକ୍ତରଙ୍କ କାର୍ଯ୍ୟକୁ ଟିକିଏ ସହଜ କରିଦେଇଛି। 2002 ନ୍ୟୁରୋ ସର୍ଜରୀ ବିଭାଗ ଦ୍ୱାରା ଜାଗ୍ରତ କ୍ରୋନିଓ ଟିମ୍ ସମ୍ପୂର୍ଣ୍ଣ ବେହୋସ ନକରି ଅପରେସନ୍ କରାଯାଉଛି। ନିଶ୍ଚିତ ଭାବରେ କହିପାରିବା, କାରଣ ମେଡ଼ିକାଲ ସାଇନ୍ସ ଏତେ ଆଗକୁ ବଢ଼ିଯାଇଛି, କାରଣ ସାଧାରଣ ଅପରେସନ୍ଟେ କଲେ ସେଠି ଆନାଥେସିଆ ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଦିଲ୍ଲୀ ଏମ୍ସ କଥା ଆମେ କହିପାରିବା, ତ ସେଠି ବିନା ଆନାଥେସିଆରେ ପୁଣି ବ୍ରେନ୍ ଟ୍ୟୁମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ରେନ୍ ଟ୍ୟୁମର ସମୟରେ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଉଭୟ ଯିଏ ଡାକ୍ତର ରହିଛନ୍ତି, ପେସେଣ୍ଟ ରହିଛି, ଟିକେ ବି କିଛି ଗଡ଼ବଡ଼ ହେଲେ କିଛି ବି କ୍ଷତି ହେବାର ସମ୍ଭାବନା ଥାଏ। କିନ୍ତୁ ସଫଳ କରି ଦେଖାଇଛନ୍ତି ଦିଲ୍ଲୀ ଏମ୍ସର, ଆମେ କହିପାରିବା, ନ୍ୟୁରୋ ସର୍ଜରୀ ବିଭାଗରେ ଯେଉଁଟା କରାଯାଇଛି ବ୍ରେନ୍ ଟ୍ୟୁମର ସର୍ଜରୀ ସଫଳତା ସହିତ କରାଯାଇଛି। ବିନା ଆନାଥେସିଆ ଆମେ କହିପାରିବା ପୁରା ସମ୍ପୂର୍ଣ୍ଣ ଭାବରେ ସିଏ ଆନାଥେସିଆ ଦିଆଯାଇ ନାହିଁ, ତ ବେହୁସ କରାଯାଇ ନାହିଁ। ଯିଏ ରହିଛନ୍ତି ପେସେଣ୍ଟ ବିନା ବେହୁସରେ ହିଁ ତାଙ୍କୁ ଅପରେସନ୍ କରାଯାଇଛି, ଯାହା ସକ୍ସେସ୍ ମଧ୍ୟ ହୋଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ଆମ ଇଣ୍ଡିଆରେ ମେଡ଼ିକାଲ ସାଇନ୍ସ ବହୁତ ଆଗକୁ ଗଲାଣି, ଯାହାଫଳରେ ବହୁତ କିଛି ବଡ଼ ବଡ଼ ଅପରେସନ୍କୁ ବହୁତ ସହଜରେ କରି ଦିଆଯାଉଛି। ଯେଉଁଟା ବର୍ତ୍ତମାନ ଆପଣ ଦେଖିପାରୁଥିବେ ବ୍ରେନ୍ ଟ୍ୟୁମର ଭଳିଆ ସର୍ଜରୀକୁ ବିନା ବେହୁସରେ ପେସେଣ୍ଟକୁ କରାଯାଇଛି, ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।